ସୁଧୀବୃନ୍ଦ, ଉତ୍କଳୀୟ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ଯଶୋବନ୍ତ ଏବଂ ବଳରାମ ଦାସ ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁ ଭବିଷ୍ୟ ମାଳିକା ସୃଷ୍ଟି କରିଯାଇଛନ୍ତି, ତଦନୁଯାୟୀ ପୁଣ୍ୟତୟା ସୁକଭଦ୍ରା ନଦୀର ପୂର୍ବ ଭାଗରେ ମାଳିକା ବର୍ଣ୍ଣିତ ମଉଦା ଗ୍ରାମର ପୁଟୁଳି ବଣିଆ ପରିବାରରେ ପବିତ୍ର ମାଘ ଶୁକ୍ଳ ଏକାଦଶୀ ତିଥିର ଏକ ବ୍ରହ୍ମ ମୁହୂର୍ତ୍ତରେ ଜନ୍ମଗ୍ରହଣ କରି ଶ୍ରୀ ଶ୍ରୀ କମଳାକାନ୍ତ ଦାସଜୀ ମହାରାଜ ଅନନ୍ତ ଗୋପାଳଙ୍କ ଆଶ୍ରିତ ହୋଇ ଜଗନ୍ନାଥ ସଂସ୍କୃତି ଓ ସନାତନ ଧର୍ମର ପ୍ରଚାର ପ୍ରସାରକୁ ପାଥେୟ କରି ଏହି ଅଞ୍ଚଳରେ ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି। ଏହି ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା ଉଦ୍ଦେଶ୍ୟରେ ମହାରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାନୁଆରୀ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ତ୍ରୟ ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏହି ପବିତ୍ର ଯଜ୍ଞ ନିମନ୍ତେ ପୁଣ୍ୟତୟା ବିରୂପା ନଦୀର ତ୍ରିବେଣୀଶ୍ୱର ଘାଟରୁ 200ରୁ ଊର୍ଦ୍ଧ୍ୱ ମା ଭଉଣୀ କଳସ ଯାତ୍ରାରେ ସାମିଲ ହେବେ। ଏହି ଯଜ୍ଞରେ ପୁରୀର ବଡ଼ପଣ୍ଡା ରାମଚନ୍ଦ୍ର ସାମନ୍ତ ସାର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଏହି ପବିତ୍ର ଯଜ୍ଞ ଉତ୍ସବରେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର ସମସ୍ତ ଅଙ୍ଗଲାଗି ସେବାୟତ ଯୋଗଦେବା ସହିତ ଉକ୍ତ ପୀଠର ମହନ୍ତ ଶ୍ରୀ ଶ୍ରୀ ଗଗନାନନ୍ଦ ମହାରାଜ ମଧ୍ୟ ଯୋଗଦେବେ। ଜାନୁଆରୀ 29 ତାରିଖ ବୁଧବାର ଦିନ ପ୍ରବଚକ କେଶବ ଦ୍ୱିତୀକୃଷ୍ଣ ପ୍ରବଚନ ପ୍ରଦାନ କରିବେ। ସେମିତି 30 ତାରିଖ ଗୁରୁବାର ଦିନ ଯଜ୍ଞ ସହିତ ଦିନ ସମୟରେ ସାଧୁସନ୍ଥ ସମ୍ମିଳନୀ ରହିଛି ଏବଂ ସନ୍ଧ୍ୟା ସମୟରେ ପ୍ରବଚକ ବାବା ଅମୃତାନନ୍ଦ ମହାରାଜ ପ୍ରବଚନ ପ୍ରଦାନ କରିବେ। 31 ତାରିଖ ଗୁରୁବାର ଦିନ ପୂର୍ଣ୍ଣାହୁତି ଯଜ୍ଞ ସହିତ ଭଜନ ସନ୍ଧ୍ୟାରେ ଭଜନ ପରିବେଷଣ କରିବେ ଓଡ଼ିଶାର ମହାନ ସୁନାମଧନ୍ୟ କଣ୍ଠଶିଳ୍ପୀ ସୁବାସ ଦାସ ଓ ଶୈଳଭାମା ମହାପାତ୍ର। ଏହି ପବିତ୍ର ଆଧ୍ୟାତ୍ମିକ କାର୍ଯ୍ୟ ବର୍ତ୍ତମାନର ବିଶୃଙ୍ଖଳିତ ସମାଜକୁ ଦିଗ୍ଦର୍ଶନ ଦେବା ସହିତ ଚେତନାଭ୍ରଷ୍ଟ ମାନବକୁ ଆଧ୍ୟାତ୍ମିକ ଚିନ୍ତନରେ ଉଦ୍ବୁଦ୍ଧ କରି ସମାଜରୁ ବୈଷମତା ଦୂର କରିବା ସହିତ ଭଗବତ୍ମୁଖୀ କରିବାରେ ସହାୟକ ହେବ। ଏଣୁ ସମସ୍ତଙ୍କୁ ଅନୁରୋଧ, ଏହି ପବିତ୍ର ଯଜ୍ଞରେ ଯୋଗଦାନ କରି ମାନବ ଜୀବନକୁ ସାଫଲ୍ୟମଣ୍ଡିତ କରି ଭବଯାତନାରୁ ମୁକ୍ତ ହୁଅନ୍ତୁ।